ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଯ୍ୟଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ରେସିପି। ରେସିପିଟି ହେଉଛି ଚିଙ୍ଗୁଡ଼ି ମାଛ ଚପ୍ ସୁପ୍। ଚିଙ୍ଗୁଡ଼ି ମାଛ ଚପ୍ ସୁପ୍ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ଜାଣିନେବା। 300 ଗ୍ରାମ ଚିଙ୍ଗୁଡ଼ି ମାଛ, 250 ଗ୍ରାମ ଆଳୁ, 50 ଗ୍ରାମ ତେଲ, 100 ଗ୍ରାମ ପିଆଜ, 20 ଗ୍ରାମ ରସୁଣ, 5 ଗ୍ରାମ ଅଦା, 5 ଗ୍ରାମ ଧନିଆ, 2ଟା ତେଜପତ୍ର, 3ଟି ଶୁଖିଲା ଲଙ୍କା, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ବିଷୟରେ। ପ୍ରଥମେ ଚିଙ୍ଗୁଡ଼ି ମାଛକୁ ପରିଷ୍କାର କରି ବାଛି ଲୁଣ ଓ ହଳଦୀ ଗୁଣ୍ଡ ଦେଇ କଡ଼ାଇରେ ତେଲ ଗରମ କରି ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ଲାଲ କରି ଭାଜି ନିଅନ୍ତୁ। ଅଦା, ରସୁଣ, ଗୋଟିଏ ପିଆଜ, ଅଳ୍ପ ଧନିଆ, ଅନ୍ୟ ମସଲାରୁ ଅଧେ ଦେଇ ଏହାକୁ ଶିଳରେ ଭଲ କରି ମାଛ ସହିତ ମସଲାକୁ ଚିକ୍କଣ କରି ବାଟି ନିଅନ୍ତୁ। ଏହି ମାଛ ବାଟଣାକୁ ତାୱାରେ ତେଲ ଗରମ କରି ଏଥିରେ ବରା ସବୁ ପ୍ରସ୍ତୁତ କରିନିଅନ୍ତୁ। ଅବଶିଷ୍ଟ ମସଲାକୁ ବାଟି ନିଅ। ଆଳୁକୁ ଚୋପା ଛଡ଼ାଇ ରଖିନିଅ। କଡ଼ାଇରେ ତେଲ ଗରମ କରି ବାଟଣା, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବ। ମସଲାରୁ ଭଲ ବାସ୍ନା ଆସିଲେ ପାଣି ଦେଇ ଢାଙ୍କି ଦିଅ। ଏଥିରେ ତେଜପତ୍ର ଦେଇ ଭଲ ଭାବରେ ଫୁଟାଇବ। ତରକାରୀ ହୋଇ ଆସିଲେ ଚିଙ୍ଗୁଡ଼ି ବରାକୁ ପକାଇ ତରକାରୀ ଓହ୍ଲାଇ ଦେବ। ଏଥିରେ ଝୋଳ ଅଳ୍ପ ରହିବ।